ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଉଠି ଯାଇଥିଲି। କେମିତିଆ କୁହୁଡ଼ି ପଡ଼ିଛି, ଆପଣ ତ ଦେଖିପାରୁଥିବେ। ତ ସେଇ କୁହୁଡ଼ିରେ ଉଠିକି ମୁଁ ବ୍ରସ୍ କରିଦେଇଥିଲି। ବ୍ରସ୍ କରିସାରିବା ପରେ 12ଟା କି 12:30 ହେଇଯାଇଥିବ, ଗାଧେଇକି ଆଜି ମନ୍ଦିର ପଳେଇ ଆସିଲି। ଆଉ ମନ୍ଦିରରୁ ଆସିଲା ପରେ ଦେଖିଲି ଯେ ମାଛ ତରକାରୀ ଭାତ ପୁରା ରେଡ଼ି ହେଇଯାଇଛି ଆଉ ମୁଁ ଖାଇଦେଲି। ଖାଇସାରିବା ପରେ ମୋ ନଜର ପଡ଼ିଲା ଗୋଟେ ଜିଲାପି ଉପରେ। ଜିଲାପିଟା କେଉଁଠୁ ଆସିଲା ଜାଣିଛନ୍ତି? ଆଜି ହେଉଛି ହେନାର ଜାଇବଡ଼ି ଅନୁକୂଳ, ମାନେ ତା ବାହାଘରକୁ 8 ଦିନ ରହିଲା। ତ ସେଇଟା ତାର ଯେତେବେଳେ ଜାଇବଡ଼ି ଅନୁକୂଳ ହେଉଥିଲା, ସେତେବେଳେ ମୁଁ ଯାଇପାରିନଥିଲି, ଗାଧୋଉଥିଲି। ବୋଉ ଯାଇଥିଲା ସେଥିରେ। ତ ସେଇଠୁ ହିଁ ଜିଲାପିଟା ଆସିଥିଲା। ମିଠା ଦିଅନ୍ତି, କିନ୍ତୁ ତାଙ୍କର ଜିଲାପି ଦେଇଥିଲେ। ଯାହା ବି ହଉ, ଜିଲାପିଟା ପୁରା ଟେଷ୍ଟି ଥିଲା। ଆଉ ମୁଁ ଜିଲାପି ଖାଇସାରିଲା ପରେ, ଯେହେତୁ ଆଜି ଟିକେ ମାଛ ଖାଇଥିଲି, ସେଥିପାଇଁ ଗୋଟେ ପାନ ଖାଇବା ପାଇଁ ଇଚ୍ଛା ହେଲା। ମା ପାଖକୁ ପଳେଇ ଆସିଲି, ଗୋଟେ ସୁନ୍ଦର ସା ପାନଟେ ଖାଇଦେଲି। ଆଉ ଏଠି 4ଟା 5ଟା ବେଳେ ଆମେ ଟିକେ ଝାଟିଆ ଦଳ ସବୁ ବସିକି ଗପୁଥିଲୁ, ସୌମ୍ୟା, ମୁଁ, ତପିନା ଭାଉଜ ଆଉ ଖୁସି ବି ସେପଟେ ଅଛି, ଏଇନା ଆସିବ ଭିଡ଼ିଓରେ। ତାଙ୍କ ସମସ୍ତଙ୍କୁ ଲାଜ। ଇଏ ଛୁଆଟା ଟିକେ ଭିଡ଼ିଓ ମୁଁ ଯେମିତି କରିବା କଥା କହିଛି, ଚୁଟି ଫୁଟି ଖୋଲିଦେଲା। ହଁ ଲୋ ଝିଅ, ତ ଆଉ ଓଭର ଆକ୍ଟିଂ ପାଇଁ 50 ଟଙ୍କା କଟା ହେବ, ଜମା ବ୍ୟସ୍ତ ହେନା। ଆଉ ଇଏ ଗୋଟେ ଛୁଆଟା, ସେ ଜ୍ୟାକେଟ୍ ଭିତରେ ମୁହଁ ପୁରେଇ ସାରିଲାଣି। ଆଉ ତପିନା ଭାଉଜ ତ କହୁଛନ୍ତି, ମୋ ଝିଅ ଭଳିଆ ତୁମେ କେହି ଭିଡ଼ିଓ କରିପାରିବନି, ମାନେ ତାଙ୍କ ଝିଅ ପୁରା ଟପ୍ରେ ରହିବ, ବୁଝିପାରୁଛନ୍ତି ତ? ହଁ ଭାଇ, ତମେ ଭାଇ ଟପ୍, ଆମେ ଭାଇ ଦୁଇ ନମ୍ବର। ଆଉ ଆମର ଏଇ ଝାଟିଆ ଭିଡ଼ିଓଟିକୁ ଶେଷ ଯାଇ ଦେଖିଥିବାରୁ ଧନ୍ୟବାଦ।